ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ରବିବାର ଥିଲା, ତ ଇଚ୍ଛା ହେଲା ଟିକେ ଚିକେନ୍ ଖାଇବା ପାଇଁ। ଧରିକି ମାର୍କେଟରୁ ଏବେ ପଳେଇ ଆସିଲି। ଦେଖିବା ମାମା କ'ଣ କହୁଛି ଆଉ କ'ଣ କରୁଛି, ଚାଲନ୍ତୁ ଦେଖିବା। ପୂଜା କରୁଛି ବା, କଣ କରିବି? ପୂଜା ସରିନି? ନାଇଁ, ସରିନି। କଣ କରିବି? ସଫାସଫି କରିକି ପୂଜା କରିବା ଆଉ ଡେରି ହବନି? ଚିକେନଟା ନେଇ ଆସିଛି, ଟିକେ କରିଦିଅ ଆଜି। ଚିକେନ ତମକୁ କିଏ କହିଥିଲା ଆଣିବାକୁ? କହିବନି ମତେ, ଖାଲି ନେଇ ଆସିବ। ପିଆଜ ଅଛି କି କଣ ଅଛି ଶୁଣିଛ, ଜାଣିଛ? ନ ଦେଖିକି ଖାଲି ଚିକେନ ନେଇ ପଳେଇ ଯାଉଛ। ପଚାରିବନି ଆଉ ମତେ, ଫୋନ କରିକି ବି ଆଉ ପଚାରିବନି। ହଉ ରଖ, ଯାଉଛି ପୂଜା ସାରି କରିଦେବି। ହଉ, ଜଲ୍ଦି ନିଅ, କରିଦିଅ ଚିକେନଟା। ଯା, ସୋରିଷ ତେଲ ନେଇକି ଆସିବ। ସାଙ୍ଗମାନେ, ଆଜି ସ୍ୱାମୀ ଚିକେନ୍ ଆଣିବା କଥାରୁ ମୁଁ କାହିଁକି ତାଙ୍କ ଉପରେ ରାଗିଲି, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ନିଶ୍ଚୟ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଚାଲନ୍ତୁ କହୁଛି। ଆକ୍ଚୁଆଲି ସାଙ୍ଗମାନେ, ମୁଁ ତାଙ୍କୁ କାଲି କହିଥିଲି କି ଛତୁ ନେଇକି ଆସିବା ପାଇଁ କି ଛତୁ ନେଇ, କାଲି ଛତୁ ମାର୍କେଟରେ ମିଳିଲାନି, ତ ସେ ଆସିଲେ। ତାପରେ ଆଜି ବି କ'ଣ କରିଛନ୍ତି ନା ସକାଳୁ ସକାଳୁ ଯାଇଛନ୍ତି ଜଳଖିଆ ଖାଇବା ପାଇଁ, ସେଠୁ ଯାଇକି ଚିକେନ୍ ନେଇକି ଆସିଛନ୍ତି। ମୋତେ ଫୋନ୍ ବି କରିନାହାନ୍ତି କି ଚିକେନ୍ ନେଇକି ଆସିଛନ୍ତି କି କ'ଣ, କିଛି କହିନାହାନ୍ତି। ଘରେ ପିଆଜ ନଥିଲା, ସବୁ ତେଲ ବି ନଥିଲା, କେମିତି କ'ଣ କରିଥାନ୍ତି କହିଲେ? ତ ଯାହାହେଲେ ଆଟଲିଷ୍ଟ ଫୋନ୍ କରିକି ତ ପୁଣି ଜଣେଇଥିବା କଥା ନା ନାହିଁ କି ମୁଁ ଚିକେନ୍ ନେଇକି ଯାଉଛି ଆଉ କ'ଣ କ'ଣ ଆସିବ କହିଦିଅ। ସେତିକ ବି କରିବାର ନାହିଁ। ଆପଣମାନେ କହିଲେ, ମୁଁ କ'ଣ ଭୁଲ କଲି କି ରାଗିକି? ମୁଁ ସେଇଥିପାଇଁ ରାଗିକି ତାଙ୍କୁ ମୁଁ କହିଲି, ମୁଁ କହିଲି, କ'ଣ ପାଇଁ ତୁମେ ମୋତେ ନ ଜଣେଇକି କାହିଁ କିଛି କହିଲନି? ତ ଏଇ ଜିନିଷ ଆଉ